ଆଉ ଜ୍ୟୋତି, ଯୋଉ ଦିନ ପାଇଁ ଆମେ ଅପେକ୍ଷା କରିଥିଲେ ସେ ଦିନଟା ଆଜି ଆସିଗଲା ଆଉ। ବହୁତ ଖୁସି ଲାଗୁଛି ନି? ଖୁସି ଲାଗୁଛି ପୁରା। ଆଉ ଯୋଉ କଠିନ ଆମେ ପରିଶ୍ରମ କରିଥିଲେ, ଝାଳ ପରିଶ୍ରମ, ଆଉ ପେଟକୁ ଯୋଉ କଷ୍ଟ ଦେଇଥିଲେ ଖାଇ ଖାଇକା, ତ ଆଜି ସେ ଦିନଟି ଆସିଯାଇଛି। ସୋ ଫ୍ରେଣ୍ଡସ୍, ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କର ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ଯୋଗୁଁ ଆମେ ଏତିକି ଗ୍ରୋଥ କରିପାରୁଛୁ। ଆପଣ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆମେ ଏମିତି ଗ୍ରୋଥ କରିଚାଲିବୁ। ଆଉ ଆପଣମାନଙ୍କ ପାଇଁ ଏତିକି ବଢ଼ିଆ ବଢ଼ିଆ ଆମେ ଭିଡ଼ିଓସ୍ ମାନେ ନେଇ ଆସିବୁ। ଆପଣମାନେ ଭାବୁଥିବେ ଯେ ଆମେ କାଇଁ ଏବେ ସପ୍ତାହ ହେଲା ଭିଡ଼ିଓ ବନାଉନୁ। ଆକ୍ଚୁଆଲି ଆମର ସରାଉଣ୍ଡିଂରେ ବହୁତ ସାରା ପଜିଟିଭ ଲୋକ ଆସିଥିଲେ, ତ ସେଥିପାଇଁ ଆମେ ଟିକେ ପଛଘୁଞ୍ଚା ଦେଇଥିଲୁ। ତ ଏବେ ନେକ୍ସଟ ଟାଇମ୍ ଏବେ ତ ସବୁ ସିଟ୍ ଠିକ୍ଠାକ୍ ହେଇଗଲାଣି, ତ ଆଗକୁ ଆମେ ରେଗୁଲାର ଭିଡ଼ିଓ ଛାଡ଼ିବୁ ଆଉ ଏଣ୍ଟରଟେନମେଣ୍ଟ କରିବୁ ଆପଣଙ୍କୁ। ଆଉ ଜ୍ୟୋତି, ତାହେଲେ କେକ୍ଟା ଆଣି କାଟିଦେବା। ହଁ, ଆଣ ଖାଇ ପକେଇ ଭୋକ ଲାଗିଲାଣି। ସୋ ଆମର ପୁରା ବହଳିଆ କେକ୍ଟି ଆସିଯାଇଛି, ପୁରା ଚକୋଲେଟ୍ କ୍ରିପ୍ସି ପୁରା ଭର୍ତ୍ତି ହେଇକି ଅଛି, ଛୋଟିଆ ଛୋଟିଆ ହରଡ଼ ଡାଲି ଭଳିଆ। ଏବେ ଟେଷ୍ଟ କରିବା। ବଟ୍ କିନ୍ତୁ ଆପଣମାନଙ୍କ ପାଇଁ ହିଁ ଏଇ କେକ୍ଟା ଆସିଛି ଆଉ ଆପଣଙ୍କ ପାଇଁ ହିଁ ସେଲିବ୍ରେସନ୍ ହେଉଛି, ଆମ ପାଇଁ ନୁହେଁ। ଏଇଟା ଆପଣମାନେ ସପୋର୍ଟ କଲେ ବୋଲି ଆମେ ଏତିକି ଦୂର ଗଲୁ। ଆପଣ ଏମିତି ସପୋର୍ଟ କରିଚାଲନ୍ତୁ, ଆମେ ଏମିତି ଭିଡ଼ିଓ ବନେଇଦେବୁ ଆପଣଙ୍କୁ ଖୁସି କରି। ଚାଲ କେକ୍ଟା କାଟିବା। ହଁ ଚାଲ ଚାଲ, ଧର ଧର, ଜଣେ କାଟିବ ନା କ'ଣ? ହାପି ବର୍ଥଡେ ବଡ଼ ବର୍ଥଡେ ବଡ଼ ବକିଲା, ହାପି ବର୍ଥଡେ ବଡ଼ ବକିଲା। ପୁରା ଏକାଥରେ ମାନେ ପୁରା ଏକାଥରେ ବୋହିଗଲାଣି ଚକୋଲେଟ୍। ହଉ, ଏଇଟା ଆପଣମାନଙ୍କ ପାଇଁ ବାହାରିଲା କେକ୍ଟା, ପୁରା ଜେଲି ଭଳିଆ ହେଇକି ଅଛି। ବାପରେ, ଓ ପୁରା ଚକୋଲେଟ୍, ବହୁତ ଟେଷ୍ଟି ଲାଗିବ। ତମ ବାଟିରେ ଆଣକୁ ତ କେକ୍ଟା ବସିଯିବ ତମ ବାଟିରେ। ବାଃ, ପୁରା ଚକୋଲେଟ୍ ନେଇ ବହୁତ ଟେଷ୍ଟି ଅଛି। ଆପଣମାନେ ଥିଲେ ଆପଣମାନେ ଟେଷ୍ଟ କରିଥାନ୍ତେ, କିନ୍ତୁ ସିଚୁଏସନ୍ଟି ଠିକ୍ ନାହିଁ, ସେଥିପାଇଁ ଦେଖିଲେ ଆମେ ସପ୍ତାହ ହେଲା ଭିଡ଼ିଓ ବି ଛାଡ଼ିପାରୁନଥିଲୁ, କାହିଁକିନା ଆମ ସରାଉଣ୍ଡିଂରେ ପୁରା କୋଭିଡ଼ ପଜିଟିଭ ପୁରା ଭର୍ତ୍ତି ହେଇକି ଥିଲେ। ଆଉ ଦୁଇଟା ଟିକେ ଖାଅ ମୋ ତରଫରୁ। ତମେ ଖା, ଛାଡ଼ନା, ତୁ ଖା ତୁ ଖା, ତମେ ନା ସପା। ହଉ ବନ୍ଧୁଗଣ, ଯଦି ଭିଡିଓଟା ଭଲ ଲାଗିଥିବ ବଢିଆ ବଢିଆ କମେଣ୍ଟ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓକୁ ଶେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖା ବା ନେକ୍ସଟ ଭିଡିଓରେ। ଏନ୍ଜୟ ଭୁକିଲା।